ହେଲା ବାତ୍ୟାର ଦୃଶ୍ୟ ଦେଖନ୍ତୁ କଟକ ଟାଉନ ଆଜି 22 ତାରିଖ କାଲି 23 24 25 ତିନି ଦିନ ପାଇଁ ଦେଖନ୍ତୁ ଛତର ହଜାର କେତେ ଭିଡ଼ ଦେଖନ୍ତୁ ମୁଁ ତ ଛତର ହଜାର ଭିତରକୁ ଯାଇନି ଆଗେ ଗଲେ ପରିବା ରେଟ୍ଟା କ'ଣ ଜଣେଇବି କେଉଁ କେଉଁ ରେଟ୍ ସବୁ ଅଛି ଦେଖନ୍ତୁ କେତେ ବାଇକ୍ ଦେଖନ୍ତୁ କେତେ ଆଗରୁ ମୁଁ ଆଉ ଟାଣୁ ଦେଖନ୍ତୁ କେତେ ଲୋକ ଇଏ ପୁରା ବାଲିଯାତ୍ରା କରିଦେଇଛନ୍ତି ଇଏ ସେଇ ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ 17,000 ଭିତରକୁ ଏଣ୍ଟ୍ରି କରୁଛି କ'ଣ ରେଟ୍ ଅଛି ପଚାରିବା ଆଜିକାଲି ହେଲା କଟକ 17 ବଜାର ଏହାକୁ 8,000 ଲୋକର ଦୈନିକ ତରକାରୀ ହାଣ୍ଡି ନାଇଁ ଦୈନିକ 800,000 ଲୋକର ତରକାରୀ ହାଣ୍ଡି ହେଉଛି 17 ବଜାର କଟକ କହିଲେ 17 ବଜାର ଦେଖନ୍ତୁ ଏବେ ଦେଖନ୍ତୁ କେତେ ଗାଡ଼ି ଭାଇ ମୁଁ 100 ଟଙ୍କା ଦେଇଛି ଦେଖନ୍ତୁ ଆଜି 17 ବଜାର 9 ବାଜିଲାଣି ଯେଉଁଠି ଉଠିବା ଜାଗାରେ ସେଠି ଆଜି ପ୍ରାୟ ବଜାର ଆଜି ଲୋକ ଦେଖନ୍ତୁ 23-24 ଲୋକ କେତେ ଦେଖନ୍ତୁ ମୁଁ ବି ନେଇଛି ବିଲାତି ବିଲାତି କିଲୋ 80 ଟଙ୍କା ବାଇଗଣ କିଲୋ 50 ଟଙ୍କା
ବାଇଗଣ 80 ଟଙ୍କା ସେ ଆମକୁ 50ରେ ଦେଇଛନ୍ତି ଭାଇ ବାଇଗଣ କିଲୋ 80 ଟଙ୍କା ବିଲାତି ଆଳୁ 130 ଆଳୁ 130 କି ପିଆଜ 180 ଧଡ଼ା ଧଡ଼ା ଅର୍ଥ ଗୋଟେକାରେ କୁହନ୍ତି 3 କିଲୋକୁ ଧଡ଼ା ବହୁତ ଜାଗାରେ ଜାଣିନାହାନ୍ତି ଧଡ଼ା ବି କ'ଣ ଧଡ଼ା ଅର୍ଥ କଟକରେ ହେଉଛି ଛତ୍ର ବଜାରରେ ହେଉଛି ଧଡ଼ା 3 କିଲୋକୁ 180 ପିଆଜ ଆଳୁ 130 ବିଲାତି 100 କୋଟି 80 ବାଇଗଣ 100 କୋଟି 60 କଲରା 80 ଭାଇ ରସୁଣ କ'ଣ ରେଟ୍ ଅଛି 250କୁ 80 ଟଙ୍କା 340 ଦେଖନ୍ତୁ ଆଜ୍ଞା ନେଇକି ଯାଉ ଦେଖନ୍ତୁ ପୁରା ଏକଦମ ଛତ୍ରା ବଜାର ଆଜି ଗୋଟେ ମୋ ଦେଖିବା ଭିତରେ 9ଟା ରାତିରେ କେତେବେଳେ ଏତେ ଲୋକ ହବା 9ଟା ରାତିରେ କେତେବେଳେ ଏତେ ଲୋକ ହବା ମୁଁ ବି ଆଜି ଦେଖିନଥିଲି ଦେଖନ୍ତୁ ଯୁଆଡ଼େ ଦେଖିବେ ବାତ୍ୟା ବାତ୍ୟା ହବା ଯେଟା ନା କ'ଣ ମୋ ଭାଇ ଗୋଟେ ବଢ଼ିଆ କଥା କହିଲେ ବାତ୍ୟା କଥା ଓଡ଼ିଶାରେ ବାତ୍ୟା ନାହିଁ ଦେଖ ଏଠି 17,000 ଲୋକ ଅଛନ୍ତି ଡରିବାର ନାହିଁ ଆଉ କାହିଁ ତାଙ୍କ ନାଁ ଧରୁଛ କହିଲ ଭାଇ ଭାଇ ଆଗେ ପଇସାଟା ରଖିଲି ଏଠି ଆଳୁ ଆସିବା ବହୁତ କମ୍ ଠିକ ହବ ଠିକ ହବ ଆକ୍ସନ୍ ଦେଖ ଡାକିବ ବଢ଼ିଆ ସେ ଡାକିବ ଲୋକ ଦେଖିବେ ଯେମିତି ବୁଝିଲେ ହଜାର କେମିତି ଭିଡ଼ ଦେଖନ୍ତୁ ଇଏ ବାତ୍ୟାର କୋବି ବି ମିଳୁନାହିଁ କୋବି ମାର୍କେଟରେ ନାହିଁ ଖାଲି ବାଇଗଣ ଝୁଡ଼ୁଙ୍ଗ ବାଇଗଣ କିଲୋକ 60 ଟଙ୍କା ଭେଣ୍ଡି 80 ଟଙ୍କା ବିଲାତି 80 ଟଙ୍କା ଦେଖିବେ ସାର୍ ସିଆଡ଼େ ଲୋକ ଛତ୍ରା ବଜାର ଇଏ ଛତ୍ର ବଜାର ଅର୍ବନ୍ ଘାଟ ଦେଖନ୍ତୁ କେତେ ଭିଡ଼ ସାର୍ କୋବି ପାଇଁ କୋବି ଗୋଟାକ 100 ଟଙ୍କା 60 ଟଙ୍କା ପୋଟଳ ପୋଟଳ 60 ଟଙ୍କା କିଲୋ ଛତ୍ର ବଜାର ଅଲଗା ଜାଗାରେ କ'ଣ ହବ କିଛି ନାହିଁ ଛତ୍ର ବଜାର 60 ଟଙ୍କା ପୋଟଳ କୋବି ନାହିଁ କୋବି ଟୋଟାଲ ନାହିଁ ମାର୍କେଟରେ ଯୁଆଡ଼େ ଯିବେ ସିଆଡ଼େ ଲୋକ ଆଜି ପୁରା ହାଟଟା ବୁଲୁଛି ଆପଣଙ୍କୁ ଦେଖନ୍ତୁ ଯେଉଁଠି ଦେଖିବେ ପୋଟଳ 80 ଟଙ୍କା ଦେଖନ୍ତୁ ବସ୍ତାରେ 80 ଟଙ୍କା ଯୁଆଡ଼େ ଦେଖନ୍ତୁ ପୁରା ଏକଦମ ବାତ୍ୟାର ପ୍ରଭାବ ଛତ୍ର ବଜାର ଯେଉଁଠି ବାତ୍ୟା ହବ ଛତ୍ର ବଜାର ସେଇଠି ଭିଡ଼ ହବ ଦେଖନ୍ତୁ ଏଇଠି ବନ୍ଧାକୋବି ଅଛି ଯେ ବନ୍ଧାକୋବି ଭଲ ନାହିଁ ଏଇ ଜାଗାଟା ଦେଖନ୍ତୁ କେତେ ଭିଡ଼ ହେଇଛି ରାତି 9ଟା ହେଲାଣି ବର୍ତ୍ତମାନ 9ଟା ବେଳେ ଦେଖନ୍ତୁ କେତେ ଭିଡ଼ ଛତ୍ର ବଜାର ନାହିଁ ଦେଖନ୍ତୁ ସବୁଆଡ଼େ ଏଇଠି ଅଛି ଭାଇ କୋବି କେତେ ହବନି 3ଟାକୁ 100 ହବ ହବନି ହବନି ମନା କରୁଛନ୍ତି 3ଟାକୁ 100 କୋବି ଦେଖନ୍ତୁ ଭଣ୍ଡା ଅଛି ଭଣ୍ଡା 40 ଟଙ୍କା କିଲୋ ରସୁଣ
সব দেখুন নটা ভাই আনে ভিড় কে দেখুন চুয়াড়ে দেখে আই মিলা ধরি বসছেন দেখুন নেমু চুয়াড়ে দেখিবে সিয়াদে লোক চুয়াড়ে দেখিবে সিয়াদে লোক চুয়াড়ে দেখিবে সেটি দেখুন এত লোক কেন সেটি চালন দেখুন চারিআডে লোক ভিড়ে দেখবে সিয়াড়ে দেখবে সিয়াড়ে লোক